ହ୍ୟାଲୋ ସାଙ୍ଗମାନେ, ମୁଁ ନିତିନଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆଜି ମୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି କହିବି। ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ 1897 ଜାନୁଆରୀ 23 ତାରିଖରେ, କଟକ, ଓଡ଼ିଶା। ତାଙ୍କ ପିତାଙ୍କ ନାମ ହେଲା ଜନକୀ ନାଥ ବୋଷ ଓ ତାଙ୍କ ମାତାଙ୍କ ନାଁ ହେଲା ପ୍ରଭାବତୀ ଦେବୀ। ଏହି ଭାରତ ଭୂମିରେ ଅନେକ ବୀର ପୁରୁଷ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ନେତାଜୀ ହେଲେ ଜଣେ ଅନ୍ୟତମ। ସେ ଥିଲେ ଜଣେ ପିଲାଦିନରୁ ମେଧାବୀ ଛାତ୍ର। ତାଙ୍କ ଆଦର୍ଶ, ନେତାଜୀଙ୍କ ଆଦର୍ଶ ହେଲେ ଗାନ୍ଧିଜୀ। ସାମ୍ରାଜ୍ୟ ଇଂରେଜ ଶକ୍ତିକୁ ଆମ ଭାରତରୁ ହଟାଇବା ପାଇଁ ନେତାଜୀ କଣ୍ଟା ଦ୍ୱାରା କଣ୍ଟାକୁ ସଫା କରିବାକୁ ଚେଷ୍ଟା କଲେ। ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ଗଠନ କଲେ। ନେତାଜୀ ଥିଲେ ଜଣେ ଏକତରରେ ଜଣେ ତୁଙ୍ଗ ଜନନାୟକ, ପରାକ୍ରମୀ ବୀର ଓ ମାତୃଭୂମିର ଦରଦୀ ସନ୍ତାନ। ତାଙ୍କ ଡାକରା ଥିଲା "ଦିଲ୍ଲୀ ଚଲ"। ସେ ଲୋକମାନଙ୍କୁ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନ ଦେବି"। ନେତାଜୀ ଏବେ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ସବୁବେଳେ ଆମ ମଝିରେ ଅମର ହୋଇଅଛନ୍ତି। ମୁଁ ଭାବୁଛି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଆପଣଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଆର ବ୍ଲଗ୍ ପାଇଁ ଇନ୍ତଜାର କରିବେ। Bye bye guys.